श्रेष्ठ बापांका पादपद्मरे मोर दंडवत मु हेउची सम्राट जलंधर आपणका झील वृंदावली को मु विवाह करबा चाहे तेणु आपण को मु अनुमति क्रमे प्रस्ताव नहीं आसी आपण पाखु पुत्र ମୁଁ ଜାଣେ ଜାଣିତେ ବୋଲି ବି ଡାକୁଛି ଜନ୍ମ ହସ୍ତେ ମୁଁ ମଧ୍ୟ ବୃନ୍ଦାବତୀ ସମର୍ପଣ କରିବି। ମୁଁ ତ ଏହା ଚାହେଁ ପିତାଶ୍ରୀ ଆପଣ ବୃନ୍ଦାଉ ମୋ ହସ୍ତରେ ହସ୍ତଲଟ ଲଗାଇ ଆପଣ କରିବି ଇଚ୍ଛା ବା କରିବି ସମର୍ପଣ କରି କରିବି ବୃଦ୍ଧ କ'ଣ କରିବି ମୁଁ ଯିବି ଜଙ୍ଗଲ କରିବି ତାହେଲେ ଏଇ ଶିବ ବେଲାରେ ବିଳମ୍ବ କାହିଁକି ଶାସ୍ତ୍ରଜ୍ଞ ପଣ୍ଡିତକେ ଅବିଳମ୍ବେ ବିବାହ କାର୍ଯ୍ୟ ସମ୍ପନ୍ନ କରାଯିବ। ସେନାପତି ଦେବୋତ୍ତମ ଦେବର୍ଷି ନାରଦ ସେ ହେଉଛନ୍ତି ବ୍ରହ୍ମାଙ୍କ ମାନସପୁତ୍ର ତାଙ୍କୁ ଅବିଳମ୍ବେ ସନ୍ଦେଶ ପତ୍ର ପଠାଅ ସେ ଆସି ବୃନ୍ଦ ଜଳନ୍ଧର ବିବାହ କାର୍ଯ୍ୟ ସମ୍ପନ୍ନ କରିବ। ତୁମେ ଯାଅ ତାଙ୍କୁ ପ୍ରଥମେ ମୋ ପାଖରେ ଉପସ୍ଥିତ କର।